ହେ ଭିଉର୍ସ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ବନ୍ୟା ବ୍ଲଗ୍କୁ ସ୍ୱାଗତ। ମୁଁ ଆସିକି ପହଞ୍ଚିଥିଲି ଜୋବ୍ରାରେ। ଦେଖିପାରୁଥିବେ, ପାଣି ମାଡ଼ି ଆସି ସାରିଛି ଆଜ୍ଞା। ଜୋବ୍ରା ଚୌଦ୍ୱାର ଯେଉଁ ରହିଛି, ଜୋବ୍ରାର ଆରପଟ ସାଇଡ଼୍ରେ ଚୌଦ୍ୱାରରେ ପାଣି ପୁରା ମାଡ଼ି ଆସିଛି। ଦେଖିଲେ ଆଜ୍ଞା ଭୟ ଲାଗିବ, ମୁଣ୍ଡ ବୁଲେଇଦେବ ଆପଣଙ୍କର। ତ ଦେଖନ୍ତୁ ଗେଟ୍ କେମିତି ପଡ଼ୁଛି ଆଉ ଖୋଲୁଛି। ମାନେ କୁହନ୍ତୁନି ଆଜ୍ଞା, ପରିସ୍ଥିତି ପୁରା ବନ୍ୟାକୁ ନେଇକି ବହୁତ ଅସମ୍ଭାଳ, ମାନେ ଆପତ୍ତିଜନକ ପରିସ୍ଥିତି ସୃଷ୍ଟି କରିସାରିଲାଣି। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଜୋବ୍ରା ବ୍ରିଜ୍ ଉପରେ ମୋ ସାଙ୍ଗ ସହିତ। ତାପରେ ଦେଖିଲା ବେଳକୁ ଏଠି ବହୁତ ସାରା ଲୋକ ଗ୍ୟାଦରିଂ ହେଇଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଲୋକ ଦେଖିବା ପାଇଁ ଆସିଛନ୍ତି ପାଣିର ପରିସ୍ଥିତି କେମିତି ଅଛି। ତ ଦେଖନ୍ତୁ କେମିତି ଗୋଟେ ପରେ ଗୋଟେ ଗେଟ୍ ଖୋଲା ଚାଲିଛି। ହୀରାକୁଦରୁ ପ୍ରଥମେ ଜଳ ଆସୁଛି ମୁଣ୍ଡୁଳି, ମୁଣ୍ଡୁଳିରୁ ଆସୁଛି ମାନେ ନରାଜକୁ, ନରାଜରୁ ଚୋପ୍ରା ଦେଇକି, ମହାନଦୀ ଦେଇକି ପୁରା ଓଡ଼ିଶା ସାରା ପ୍ରବାହିତ ହେଉଛି। ମାନେ ଦେଖନ୍ତୁ ଚୋପ୍ରାରେ ପରିସ୍ଥିତି କ'ଣ, କେତେବେଳେ ଆଜ୍ଞା କ'ଣ ହେଇପାରେ, କିଛି ବି ହେଇପାରେ, କେହି କହିପାରିବେ ନାହିଁ। ମଣିଷ ସବୁବେଳେ ଭାବୁଛି ମୁଁ ବଡ଼, ମୁଁ ବହୁତ କିଛି କରିଦେଇଛି, କିନ୍ତୁ ଆଜ୍ଞା ପ୍ରକୃତି ଆଗରେ ମଣିଷ କିଛି ନୁହଁ। ଆପଣମାନେ ଦେଖିପାରୁଥିବେ ଏ ବନ୍ୟାର ଯେଉଁ କରାଳ ପରିସ୍ଥିତି ରହିଛି। ମାନେ ଯାଜପୁର, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ମାନେ ପୁରା ବନ୍ୟା ଘେରରେ ବହୁତ ଜଟିଳ ପରିସ୍ଥିତିରେ ସେମାନେ ଲୋକମାନେ ଯେଉଁ ଜୀବନଯାପନ କରୁଛନ୍ତି। ଖାଇବାକୁ ଆଜ୍ଞା ପରିସ୍ଥିତି ଆଗକୁ କ'ଣ ହେବ କିଛି ଠିକଣା ନାହିଁ, କାହିଁକିନା ଚାଷ ଜମି ଗୁଡ଼ାକରେ ପୁରା ବନ୍ୟା ପାଣି ମାଡ଼ିଗଲାଣି। ତ ଦେଖନ୍ତୁ ଜୋବ୍ରା ବ୍ରିଜ୍ ଉପରର ଦୃଶ୍ୟ। ମୁଁ ଆସିକି ପହଞ୍ଚିଯାଇଥିଲି ମୋ ସାଙ୍ଗ ସହିତ। ତ ଲୋକମାନେ କେଉଁ ଭଳି ଭାବରେ ଗ୍ୟାଦରିଂ ଅଛି ଆଗକୁ ଆପଣମାନେ ଦେଖିବେ, କାହିଁକିନା ବହୁତ ବଡ଼ ବ୍ରିଜ୍ ଯେହେତୁ। ତ ଦେଖନ୍ତୁ କେଉଁ ଭଳି ଭାବରେ ଲୋକ ଗହଳି କରିକି ଦେଖୁଛନ୍ତି ଆଜ୍ଞା। ତ ମୁଁ ବି ମଧ୍ୟ ଆସିକି ଭିଡ଼ିଓ ସୁଟ୍ କରିଥିଲି। ମୁଁ କହିଲି ଗୋଟେ ଭିଡ଼ିଓ ସୁଟ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିବା, ଯେଉଁଥିରେ କି ମୋର କିଛି ଦର୍ଶକମାନେ ମଧ୍ୟ ଦେଖିବାକୁ ପାଇବେ। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖନ୍ତୁ ଭିଡ଼ିଓଟିକୁ ମୋର। ମାନେ କେଉଁ ଭଳି ଭାବରେ ଦେଖନ୍ତୁ। ତାପରେ କୁମ୍ଭୀର ଯେଉଁ ଚାଷ ହେଉଛି ଆଜ୍ଞା, ବାହାରେ କୁମ୍ଭୀର ଯାଇକି ଲୋକଙ୍କୁ ମାରିକି ଖାଇଲାଣି। ମାନେ ଭାବିଲେ ଏତେ ବଡ଼ ନଈ, ତା ଭିତରେ କେତେ କୁମ୍ଭୀର ଆସିଥିବେ, ପରିସ୍ଥିତି କ'ଣ ହେବ ଭାଇ, ଭାବିଲା ବେଳକୁ ଭୟ ଲାଗୁଛି। କ'ଣ ସବୁ ଚାଲିଛି ଭାଇ? ବୈଜ୍ଞାନିକମାନେ କ'ଣ କହୁଥିଲେ? ସୁପର ଏଲିନୋ ଆସିଛି ଆଉ ମରୁଡ଼ି ପଡ଼ିଯିବ, କିଛି ମାନେ ଖାଇବାକୁ ମିଳିବନି। ଆରେ ଭାଇ ଦେଖ, ଇଏ ପରିସ୍ଥିତି ଓଲଟା ହେଇଗଲାଣି। ତୁମମାନେ କହିଲେ କ'ଣ ହେବ? ଏଠି କେହି କିଛି ନୁହଁ, ମାନେ ଭଗବାନ ହେଉଛନ୍ତି ସବୁ କିଛି। ସିଏ ଯେତେବେଳେ ଚାହିଁବେ, ଯାହା ଚାହିଁବେ, ଗୋଟେ ସେକେଣ୍ଡରେ ଧୂଳିସାତ କରିଦେବେ। ଇଏ ହେଉଛି ପ୍ରମାଣ। ମାନେ ଏତେ ପାଣି ଆସିଛି ଆଜ୍ଞା, ମାନେ ସବୁ ବର୍ଷ ବନ୍ୟାଠୁ ଇଏ ଗୋଟେ ବହୁତ ଉପରେ। ବେଶୀ ମୁଁ ଡରେଇବା କାହାକୁ ଉଚିତ ନୁହେଁ। ଆପଣମାନେ ଦେଖନ୍ତୁ ପରିସ୍ଥିତି କ'ଣ ହେଉଛି ଆଗକୁ, କାହିଁକିନା ବୁଡ଼ିଗଲାଣି ଚୌଦ୍ୱାରର କିଛି ଜାଗା ମଧ୍ୟ ପାଣିରେ। ଜୋବ୍ରାରେ ଦେଖନ୍ତୁ ପୁରା ଭୟଙ୍କର ପରିସ୍ଥିତି। ତ ଆଗକୁ କ'ଣ ହେବ ପ୍ରଭୁ ଜାଣିଥିବେ। ତ ବାହାର ଯେଉଁ ରହିଲାଣି ଆମର ଭୁବନେଶ୍ୱର, କଟକକୁ ଛାଡ଼ିଦେଲେ ବାକି ଏରିଆ ଗୁଡ଼ାକ ଜଳମଗ୍ନ ହେଇଗଲାଣି। ତ କ'ଣ ଆଗକୁ ପରିସ୍ଥିତି ହେବ କିଏ ଜାଣିଛି। ତ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ଦେଖନ୍ତୁ ଜୋବ୍ରା ଉପର ଦୃଶ୍ୟ ଦେଖିଲା ପରେ ମୋ ସାଙ୍ଗ ମୋତେ ଡାକିଲେ। ତାଙ୍କ ଘର ଚୌଦ୍ୱାର ଯେହେତୁ, ତ ଚୌଦ୍ୱାରର କିଛି ଦୃଶ୍ୟ ଦେଖିବାକୁ ସେ ମୋତେ ଡାକିଲେ ଆଉ ମୁଁ ମଧ୍ୟ ଯାଇକି ପହଞ୍ଚିଥିଲି। ତ ତାର ମଧ୍ୟ ଗୋଟେ ଭିଡ଼ିଓ ସୁଟ୍ କରିଛି, ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଦେଖନ୍ତୁ କେତେ ଲୋକ ଆଜ୍ଞା ଗାଡ଼ି ଥୋଇକିରି ଆସିକି ଦେଖୁଛନ୍ତି ଆଉ ପୋଲିସ ଭାଇମାନେ ଆସିକି ପାଟି କରୁଛନ୍ତି। ମାନେ ଗାଡ଼ି ରୋଡ଼ ଉପରେ ଥୋଇ ଦେଇ ଆସି ପାଣି ଦେଖୁଛନ୍ତି। ଏଇଠି ଓଧ ଚାରି ପାଞ୍ଚଟି ବାହାରିଲେ ନ୍ୟୁଜ୍ ବାଲା ବାହାର କରିଦେଲେ, ଗୋଟେ ନୂଆ ଜନ୍ତୁ କ'ଣ ବାହାରିଛି କହିକି ହାଇଲାଇଟ୍ କରୁଥିଲେ। ତ ଏଇ ଉପରେ ବସିଥିଲେ ଓଧ। ପାଣି ବର୍ଷା ହେଉଛି ମାନେ ତ ଓଧ, କୁମ୍ଭୀର, ବହୁତ କିଛି ଜୀବଜନ୍ତୁ ଯେଉଁମାନେ ପାଣିରେ ବସବାସ କରନ୍ତି, ସେମାନେ ଆସିବେ। ତ ସତର୍କ ରୁହନ୍ତୁ। ଯେଉଁଆଡ଼େ ପାଣି ମାଡ଼ିଛି ସେମାନଙ୍କୁ କହିବି ଭାଇ, ସତର୍କ ରୁହନ୍ତୁ, ଭଲରେ ରୁହନ୍ତୁ, ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ। ତ ଆଗକୁ କ'ଣ ପରିସ୍ଥିତି କିଏ ଜାଣିଛି। ତ ଆମ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଯେଉଁ କହୁଥିଲି ଚୌଦ୍ୱାରରେ ଯେଉଁ ପାଣି ମାଡ଼ି ଆସିଛି। ତ ଦେଖନ୍ତୁ ଗୋଟେ ମନ୍ଦିର, ମନ୍ଦିର ପାଖରେ ଦେଖନ୍ତୁ କେଉଁ ଭଳି ଭାବରେ ପାଣି ଆସିକି ଲାଗିଛି। ମାନେ ହୀରାକୁଦ ପୁଣି ଆଜ୍ଞା ଗେଟ୍ ଖୋଲି ନଥିଲା। ମୁଁ ଭିଡ଼ିଓଟି କାଲି ସୁଟ୍ କରିଥିଲି, ଆପଣମାନେ ଆଜି ଦେଖୁଛନ୍ତି। ହୀରାକୁଦ ପୁଣି ଗେଟ୍ ଖୋଲିଛି, ତା ମାନେ ଭାବନ୍ତୁ ପରିସ୍ଥିତି କ'ଣ ହେବ ଆଗକୁ। ତ ବି କେୟାରଫୁଲ୍, ସମସ୍ତେ ସତର୍କରେ ରୁହନ୍ତୁ। ତ ବନ୍ୟା ପାଣି କେମିତି କମିବ ଭଗବାନଙ୍କୁ ଡାକନ୍ତୁ, ବର୍ଷା ନ ହେଉ। ଯଦି ବର୍ଷା ଏମିତି ଲାଗିକି ରହିଲା, ଆଗକୁ ପରିସ୍ଥିତି କ'ଣ ହେବ ଯେ କେହି କହିପାରିବେ ନାହିଁ ଆଜ୍ଞା। ଦେଖିପାରୁଥିବେ ଚୌଦ୍ୱାରେ କେମିତି ହେଇଛି ପରିସ୍ଥିତି, ଆଉ ଚାରିଆଡ଼େ ତ ବନ୍ୟା ପରିସ୍ଥିତି କ'ଣ ଆପଣମାନେ ଜାଣିଛନ୍ତି। ତ ଚୌଦ୍ୱାରେ ଭିଡ଼ିଓ କରିସାରିବା ପରେ ମୁଁ ଏବେ ବାହାରି ପଡ଼ିଥିଲି ଘର ଅଭିମୁଖେ। କାଲି ମୁଁ ମୁଣ୍ଡୁଳି ଯିବାର ଅଛି, ଆପଣମାନଙ୍କୁ ମୁଣ୍ଡୁଳିରେ ମଧ୍ୟ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ସତର୍କ ହେଇକି ରୁହନ୍ତୁ, ଆଗକୁ କ'ଣ ହେବ କେହି ଜାଣିନାହାନ୍ତି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।